ନିହାତି ଭାବରେ ଦେଖନ୍ତୁ ସ୍ୱପ୍ନା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଢ଼ ମାସ ପୂର୍ବରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଥମିବାର ନାଁ ନେଉଥିବା ବେଳେ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏନେଇ ଗତକାଲି ମଧ୍ୟ କୋଡ଼େଙ୍ଗ ଗ୍ରାମର ଜଣେ ନାବାଳିକଙ୍କ ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଅଞ୍ଚଳ କାଶୀପୁର ବ୍ଲକର ପର୍ଲାଜଡ଼ରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏବେ ସ୍ୱାସ୍ଥ୍ୟ ବିଭାଗକୁ ଏକ ଚିନ୍ତାରେ ପକାଇ ଦେଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେବେ ସ୍ଥାନୀୟ ଡାକ୍ତର, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିପରି ଚିକିତ୍ସା କରାଯାଉଛି, ଏନେଇ ଆମେ ଯୋଗାଯୋଗ କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଡାକ୍ତର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କହିବେ କି କାଶୀପୁରରେ ଦେଢ଼ ମାସ ହେଲାଣି ଝାଡ଼ାବାନ୍ତି ଲାଗି ରହିଛି, ଏହା ଥମିବାର ନାଁ ନେଉନି, ବର୍ତ୍ତମାନ ଚିକିତ୍ସା ପଦ୍ଧତି କ'ଣ ଚାଲିଛି ଏବଂ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟାକୁ ପ୍ରଶାସନ ରୋକ ରୋକାଇବାରୁ ବିଫଳ ହେଉଛି ବୋଲି ଅଭିଯୋଗ ହେଉଛି? ସେମିତି କିଛି ନୁହଁ, ଆମର ଏବେ ଜୁଲାଇ 7ରୁ ଏଇଟା ଆସିକି ଅଗଷ୍ଟ 27 ହେଲାଣି, ଅରାଉଣ୍ଡ ମାନେ 50 ଡେଜ୍ ହେଇଗଲାଣି, ଆଉ ଆଲମୋଷ୍ଟ ମାନେ ନିଲ୍ କେସେସ୍ ରିପୋର୍ଟ ହେଉଛି। ଆମର ଟିକ୍ରିରେ ଏଫେକ୍ଟେଡ଼ ଏରିଆ ଥିଲା, ଯେଉଁ ମ୍ୟାକ୍ସିମମ୍ ଏରିଆ ଯେଉଁଟା ଆମର ଟିକ୍ରିରେ ଥିଲା, ସେଗୁଡ଼ାକ ଆଲମୋଷ୍ଟ ମାନେ ଲାଷ୍ଟ ୱିକ୍ରେ 0 କେସେସ୍ ରିପୋର୍ଟ ହେଇଛି। ଏବେ ଖାଲି ଯେଉଁ ନୂଆ ଏରିଆ ଭିତରେ ଆମର କୋଡ଼ାପଦର ଜିପି ଆଉ ଯେଉଁ ଗୋଡ଼ିବାଲି ଜିପି, ସେ ଦୁଇଟା ଆମର ହେଇଛି। ଆମର ଫୋକସ୍ ଟିମ୍ ଅଲରେଡ଼ି କାମ କରୁଛନ୍ତି, ଦୁଇଟା ଟିମ୍ ଆମେ ଡିପ୍ଲୋୟ କରୁଛୁ, ହେଲ୍ଥ ୱାର୍କର ଟିମ୍ ବି ଆମେ ଡିପ୍ଲୋୟ କରୁଛୁ, ଆମ୍ବୁଲାନ୍ସ ବି ଗୋଟେ ସ୍ପେଶାଲି ମାନେ ଆମେ ଏଠି ଡିପ୍ଲୋୟ ଅଛୁ। ଯାହାର ବି ଯେଉଁ ଅସୁବିଧା ହେଉଛି ସେ ତୁରନ୍ତ ଆମ ପାଖକୁ ଯେମିତି ଆସିକି ଟ୍ରିଟମେଣ୍ଟ ନେବେ ସେଇ ଉପରେ ଆମେ ଧ୍ୟାନ ଦେଉଛୁ, କିନ୍ତୁ କିଛିଟା ଲାକୁନା ରହୁଛି। ଲୋକମାନେ ୱାକ୍ମାନଙ୍କ ପାଖକୁ ଯାଉଛନ୍ତି, ସେଠି ଟ୍ରିଟମେଣ୍ଟ ହେଇକି ଡେଥ୍ ହେଉଛି, ସେଇଟା ଯେଉଁଟାକି ଦୁଃଖର ବିଷୟ, ସେଇ ଜିନିଷ ହେବାକୁ ପଡ଼ିବନି। ନିହାତି ଭାବରେ ଦେଖୁଛୁ ସ୍ୱପ୍ନ, ଆମେ ସ୍ଥାନୀୟ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି, ଚିକିତ୍ସା ଚାଲୁଛି, କେଉଁ ନା କେଉଁଠି ଚିକିତ୍ସା ଚାଲୁଥିଲେ ମଧ୍ୟ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇ ପାରୁନାହିଁ। ବର୍ତ୍ତମାନ ଚିକିତ୍ସା ପଦ୍ଧତି କ'ଣ ରହିଛି, କ'ଣ ପାଇଁ ବ୍ୟାପୁଛି, ଏହାକୁ ନେଇ ମଧ୍ୟ ଆଲୋଚନା କରିବା। ସାର୍, ଝାଡ଼ାବାନ୍ତିର ବ୍ୟାପିବାର ପ୍ରକୃତ କାରଣ କ'ଣ, ଦେଢ଼ ମାସ ହେଲାଣି କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିଲାଣି, ଏହାକୁ କାହିଁକି ରୋକାଯାଇ ପାରୁନି ସାର୍? ବର୍ତ୍ତମାନ ସୁଦ୍ଧା ଆମର ଯେତିକି ୱାଟର ସାମ୍ପଲ ହେଲା କି ରେକ୍ଟାଲ ସ୍ୱାବ ଯେତିକି ଯାଇଛି ମାନେ ଡେ 1ରୁ, ସେଥିରେ ଆମର 3ଟି ବ୍ୟାକ୍ଟେରିଆ ମାନେ ଆମର ବାହାରିଛି। ଗୋଟେ ହେଉଛି ଆମର ଇ କଲାଇ ଅଲମୋଷ୍ଟ ମାନେ 60-70%, ଆମର ଭିବ୍ରିଓ କଲାଇ ମାନେ ବହୁତ କମ୍ କହିଲେ ଚଳିବ, 20-30%, ଗୋଟେ କି ଦୁଇଟା ଖାଲି ସିଜେଲା କେସେସ୍ ବାହାରିଛି। ଆଉ ସବୁଥିରେ ଯେଉଁ ବି ଯେଉଁ ବ୍ୟାକ୍ଟେରିଆଙ୍କ ନାଁ ଧରିଲେ ସମସ୍ତଙ୍କ ରୁଟ୍ ଅଫ୍ ଇନଫେକ୍ସନ୍ ହେଉଛି ଫିକୋରାଲ, ମାନେ ଆପଣଙ୍କର ଯେଉଁ ବାହାରେ ଯେଉଁ ଝାଡ଼ା କରୁଛନ୍ତି କି ଯାହା ବି କରୁଛନ୍ତି ସେଇଟା ପାଣି କଣ୍ଟାମିନେଟ୍ ହେଲେ ସେଇ ପାଣି ଆପଣ ଡାଇରେକ୍ଟ ପିଉଛନ୍ତି, ଯେଉଁଟା ଆପଣ ଜିଆଇ ଟ୍ରାକ୍ଟକୁ ଯାଉଛି ସେଇଟା ଆପଣଙ୍କୁ ଝାଡ଼ା କରୁଛି। ସେଥିପାଇଁ ଆମର ସମସ୍ତେ ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେତିକି ଆମ ଟ୍ରେନିଂ ଅଛି, ସମସ୍ତଙ୍କୁ କୁହାହେଇଛି ଫୁଟେଇକି ପାଣି ପିଇବେ। ଯେତିକି ଲୋକମାନେ ମାନୁଛନ୍ତି ସେମାନଙ୍କର କିଛି କୌଣସି ଗାଁରେ ବି ହେଉନାହିଁ, କିଛିଟା ଗାଁ ଯେଉଁଠିକି ମାନେ ପାଣିର ପିଇବା ପାଣିର ମାନେ ବ୍ୟବସ୍ଥା ଠିକ୍ସେ ନାହିଁ, ସେମାନେ ଡାଇରେକ୍ଟ ସେଇ ଯେଉଁ ଝରଣା ପାଣି ହେଲା କି କୂଅ ପାଣି ହେଲା ଡାଇରେକ୍ଟ ପିଉଛନ୍ତି, ଯାହାଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି, ସେଇ ଜିନିଷଟା ଆମ ରୋଗ ଲଗେଇବାକୁ ପଡ଼ିବ। ନିହାତି ଭାବରେ ଶୁଣୁଥିଲେ ସ୍ୱପ୍ନ, ଡାକ୍ତର ମଧ୍ୟ କହୁଥିଲେ ପାନୀୟ ଦୂଷିତ ପାନୀୟ ଜଳ ବ୍ୟାପୁଛି, କିନ୍ତୁ ଆମେ କୋଉଠି ନା କୋଉଠି କହିବା କାଶୀପୁରର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, କଳାହାଣ୍ଡି ଜିଲ୍ଲାର ଓଡ଼ାଜର ପଞ୍ଚାୟତର ପର୍ଲାଜଡ଼, ଯେଉଁଠିକି ରାସ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଯାହାଫଳରେ ରୋଗୀ ମଧ୍ୟ ଠିକ୍ ସମୟରେ ମେଡିକାଲକୁ ଆସିପାରୁନାହାନ୍ତି, ଫଳରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି ତାହାର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁ ପର୍ଲାଜଡ଼ରେ ରହିଛି ସେଠାରେ ରାସ୍ତା ନାହିଁ, ସମସ୍ତ ସୁବିଧା ନାହିଁ, କି ଯାନବାହନ ପହଞ୍ଚି ପାରୁନି, କି ଫୋନ୍ଟିଏ ମଧ୍ୟ ଆସିପାରୁନି, ଯାହାଫଳରେ ରୋଗୀ ମେଡିକାଲରେ ପହଞ୍ଚି ପାରୁନାହାନ୍ତି, ଏମିତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସଚେତନତା କରାଯାଇଛି, ଲୋକଙ୍କୁ କିପରି ସେବା ଯୋଗାଇ ଦିଆଯାଉଛି? ଆମର ସେଠି ଯେଉଁ ANM ଅଛନ୍ତି ତାଙ୍କୁ ଆମେ ନୋଟିସ୍ ମାନେ ଦେଇଛୁ ଯେ ସେଇଠି ରହିବା ପାଇଁ, ସେଇ ଯେଉଁ 24 ଆୱାର୍ସ ରହିବେ, ଯେଉଁ ବି କେସେସ୍ ମାନେ ଯେଉଁଠି ବାହାରିବ ସେଇଠି ତ ଫାଷ୍ଟ ଟ୍ରିଟମେଣ୍ଟ ଦେବେ, ଦେଲା ପରେ ଆମକୁ ଇନଫର୍ମେସନ୍ ଦେବେ, ସୋ ଦ୍ୟାଟ୍ ମାନେ ଯେତେ ଶୀଘ୍ର ହେବ ତାଙ୍କୁ ଆମେ ଏଠି ଟ୍ରାନ୍ସଫର୍ କରିପାରିବୁ, CHC ଆମର କାଶୀପୁର ନିୟରେଷ୍ଟ ସେଠି ହେଉଛି। ଆଉ ବାକି ସେତିକି ପ୍ରତିଟି ଗାଁରେ ଆମର ଯେତିକି ଆଶା ଅଛନ୍ତି ସମସ୍ତେ ORS ଦିଆହେଇଛି, ତ ପ୍ରାଇମେରୀ ଟ୍ରିଟମେଣ୍ଟରେ ORS ହେଉଛି ଯେଉଁମାନେ ପ୍ରଥମ ଚିକିତ୍ସା, ସେଥିପାଇଁ ORS ଫାଷ୍ଟ ସେମାନେ ପିଇବେ, ତାପରେ ଯାଇକି ଆମର ଯାହା ବି ଦରକାର ପଡ଼ିବ ଯେଉଁ ପେସେଣ୍ଟକୁ ସିଫ୍ଟ କରିବୁ। ଆମେ ସ୍ପେଶାଲି 2ଟା MHT ଗାଡ଼ି ଡିପ୍ଲୋୟ କରିଛୁ ଜାଗାକୁ, ସେଇଠି ଯେଉଁ ନୂଆ ପେସେଣ୍ଟ ବାହାରୁଛନ୍ତି ସବୁ ସର୍ଭିଲାନ୍ସ ୱାର୍କ ସବୁ ସେଠି ଚାଲିଛି, ଯେତେ ଶୀଘ୍ର ଏଇଟା କମିବ ସେଇଟା ଆମର ତ ହେଡ଼ାକ୍ ଅଛି, କିନ୍ତୁ ଯେତେ ଶୀଘ୍ର ଆମେ କମିବ ଆମେ ସେ ଫୋକସ୍ କରୁଛୁ।